ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଜାଣିବା ଦେବସ୍ନାନ ପୂର୍ଣ୍ଣିମା କାହିଁକି ଅନୁଷ୍ଠିତ ହୁଏ। ତେବେ ଚାଲନ୍ତୁ ଜାଣିବା। ଦେବସ୍ନାନ ପୂର୍ଣ୍ଣିମା ଏହି ଦିନଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମଦିବସ ମଧ୍ୟ। ମହାପ୍ରଭୁଙ୍କର 12 ମାସରେ 13 ପର୍ବ ରହିଛି, ତନ୍ମଧ୍ୟରୁ ସ୍ନାନଯାତ୍ରା ଅନ୍ୟତମ। ଏହି ଦିନଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମଦିନ। ଏହି ସ୍ନାନ ସମୟରେ ମହାପ୍ରଭୁଙ୍କର ଦର୍ଶନରେ ମଣିଷର ମୁଖ୍ୟ ପ୍ରାପ୍ତି ହୋଇଥାଏ। ମହାପ୍ରଭୁଙ୍କର ଦର୍ଶନରେ ମଣିଷର ମୁଖ୍ୟ ପ୍ରାପ୍ତି ହୋଇଥାଏ। ଶ୍ରୀମନ୍ଦିରର ଦକ୍ଷିଣସ୍ଥ ସର୍ବତୀର୍ଥ ଗୁଡ଼ରୁ ସୁନା, ରୂପା ବା ତମ୍ବା କଳସରେ ଜଳ ଉତ୍ତୋଳନ କରି ଶାସ୍ତ୍ର ବିଧିରେ ଅଣାଯାଇଥାଏ। ଭଗବାନ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କୁ ସ୍ନାନ ମଞ୍ଚସ୍ଥ ପହଣ୍ଡି କରି ଆଣିବେ। ଏହି ସମୟରେ ଛତ୍ର, ଚାମର ଉତ୍ତୋଳନ କରାଯିବ ଓ ବିବିଧ ବାଦ୍ୟ ଧ୍ୱନି ଚାଲିଥିବ। ବିଗ୍ରହମାନେ ସ୍ନାନ ମଣ୍ଡପରେ ବିରାଜିତ ହେବେ। ପରେ ମୁଖ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଅଙ୍ଗକୁ ବସ୍ତ୍ର ଦ୍ୱାରା ଆଚ୍ଛାଦିତ କରାଯିବ। ଏହାପରେ ନୈବେଦ୍ୟ ବ୍ୟତୀତ ଅନ୍ୟ ସମସ୍ତ ଉପଚାର ସମାପ୍ତ କରି ଶାନ୍ତି ପାଠ ପୂର୍ବକ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ଅଧିବାସ କଳସ ଜଳରେ ଦେବମାନଙ୍କୁ ସ୍ନାନ କରାଯିବ। ସ୍ନାନ ଯାତ୍ରାରେ ବ୍ୟବହୃତ 108 ଗରା ପାଣି ମଧ୍ୟରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଢଳାଯାଏ 35 ଗରା, ଶ୍ରୀ ବଳଭଦ୍ରଙ୍କ ଉପରେ 33 ଗରା, ଶ୍ରୀ ଦେବୀ ସୁଭଦ୍ରାଙ୍କ ଉପରେ 22 ଗରା ଓ ଚକ୍ରରାଜ ସୁଦର୍ଶନଙ୍କ ଉପରେ 18 ଗରା ପାଣି ଢଳାଯାଇଥାଏ। ମହାପ୍ରଭୁଙ୍କର ସ୍ନାନ ପରେ ଏକ ବିଚିତ୍ର ବେଶ ମହାପ୍ରଭୁ ହୋଇଥାନ୍ତି। ଗଣପତି ଭଟ୍ଟଙ୍କ ସ୍ମୃତିରେ ଯାହାକୁ ହାତୀ ବେଶ ବା ଗଣେଶ ବେଶ ମଧ୍ୟ କୁହାଯାଇଥାଏ। ଥରେ ଗଣପତି ଭଟ୍ଟ ପୁରୀ ଆସିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ହେଲେ ସେ ଏଠାରେ ଓଲଟା ସବୁ ଦେଖିଲେ ହାତ ଅଛି ପାପୁଲି ନାହିଁ, ଦେଖିଲେ ଆଖି ଅଛି ପତା ନାହିଁ। ସେ ମନେ ମନେ ଭାବୁଥାନ୍ତି, ଏ କଣ ଦେବତା? ଏମିତି କଣ ହୋଇଥାନ୍ତି? ନା ଏ ଦେବତା ନୁହନ୍ତି, ଏ ମୋର ଗଣେଶ ନୁହେଁ। ଗଣେଶ ଭଟ୍ଟ ରାଗି ଯାଇ ଶ୍ରୀମନ୍ଦିରକୁ ଚାଲିଗଲେ। ଯେତେବେଳେ ସେ ବାହାରି ପୁରୀରୁ 18 ନଳା ପାଖାପାଖି ହୋଇଥାନ୍ତି, ତାଙ୍କ ନିକଟରେ ଜଗା ବଳିଆ ଦୁଇ ଭାଇ ପହଞ୍ଚିଲେ। ଯାଇ କହିଲେ, ତୁମେ ତୁମ ଗଣେଶଙ୍କୁ ଦେଖିବ ତ? ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା। ସେ ଯେଉଁ ଠାକୁରଙ୍କୁ ଦେଖିଥିଲେ ସେ କାଲି ବାହାରକୁ ଆସିବେ, ତାଙ୍କୁ ଦେଖିବ ସେ ଗଣେଶ ରୂପରେ ଆସିଛନ୍ତି କି ନାହିଁ। ସେଠାରୁ ଗଣପତି ଭଟ୍ଟ ଫେରି ଆସିଲେ। ତା ପରଦିନ ଗଣପତି ଭଟ୍ଟ ସ୍ନାନ ଶୌଚ ସାରି ବଡ଼ଦାଣ୍ଡ ଅଭିମୁଖେ ଯାତ୍ରା କଲେ। ବଡ଼ଦାଣ୍ଡ ଉପରେ ଠିଆ ହୋଇ ଗଣପତି ଭଟ୍ଟ ଦେଖୁଛନ୍ତି ଜଣେ କଳା ଗଣେଶ ଓ ଜଣେ ଧଳା ଗଣେଶ ରୂପେ ବିରାଜମାନ କରିଛନ୍ତି। ଏହି ବିଚିତ୍ର ଦୃଶ୍ୟ ଦେଖି ଗଣପତି ଭଟ୍ଟ ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ କଲେ। ଗଣପତି ଭଟ୍ଟ ସେଠାରେ ମହାପ୍ରଭୁଙ୍କୁ ଅନାଇ କହୁଛନ୍ତି, କ୍ଷଣକେ ବ୍ରହ୍ମ କ୍ଷଣକେ ଦାରୁ, ମୁକଣ ବର୍ଣ୍ଣିବି ହେ ମହାବାହୁ ବା ମହାମେରୁ। ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲେ। ସେ ଦିନଠାରୁ ହାତୀ ବେଶ ବା ଗଣେଶଙ୍କ ବେଶ ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର 1600 ଉପଚାର ପୂଜାର୍ଚ୍ଚନା ପରେ ମହାପ୍ରଭୁ ସନ୍ଧ୍ୟାବେଳେ ଜୁଆର ଆସିଥାଏ। ତାପରେ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ଅନବରତ ଲୀଳା। ଜୟ ଜଗନ୍ନାଥ। ଏଥିସହିତ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ହୋଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ କିଛି ଶିକ୍ଷା ଦେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।